ବର୍ଷା ପାଗକୁ ଯାହାକୁ ବିସ୍କୁଟ ଖାଅ ଘରେ ଥିଠାରି ହେଇକି ଶୁଅ ୟା ଛାଡ଼ ବୁଲିବ ଥଣ୍ଡାରେ ଜ୍ୱରରେ ୟା ମରେଇବ। ବର୍ତ୍ତମାନ ଆମେ ଆସିଲୁ ମୋମୋ ଖାଇବାକୁ, ଆମର ତନ୍ଦୁରୀ ମୋମୋ ଖାଇବାକୁ ଆସିଲୁ। ଆମର କୋଡ଼ି ନା ତିନା ଛକର ଟିକେ ଆଗକୁ ଆସିଲେ ଡାହାଣ ସରି ବାଁ ବଡ଼େ ରୋଡ଼ର ବାଁ ବଡ଼େ ଆମର ଭଲ ଟେଷ୍ଟ ଥିଲା। ଆମେ ବର୍ତ୍ତମାନ ପାଞ୍ଚ ଜଣ ଯାଇଥିଲୁ ଖାଇବାକୁ, ଆଉ ଦେଖନ୍ତୁ ସାତ ପିସ୍ ଲେଖାଏଁ ଦେଉଛନ୍ତି, ପଚାଶ ଟଙ୍କା ଲେଖାଏଁ ନେଉଛନ୍ତି। ଆଉ ଭଲ ଟେଷ୍ଟ ଥିଲା ଇଏ, ଆଉ ଆମର ଯେଉଁ ଲେଖା ହେଇଥିବ ଆଇ ଲଭ୍ ନୟାଗଡ଼, ଆଇ ଲଭ୍ ନାଇଁ ସରି ଆମ ପାଇଁ ବଡ଼ ଆମ ନୟାଗଡ଼ ଯେଉଁ ଲେଖା ହେଇଥିବ, ଟିକେ ଆଗକୁ ଆସିକି ବାମ୍ବଡ଼ ଦେଖିବେ ଲୋକେସନ୍ଟା, ଆପଣମାନଙ୍କୁ ବି ଦେଖାଇ ଦେବି ଲୋକେସନ୍ଟା। ତ ଦେଖନ୍ତୁ କେମିତି କ'ଣ ଏନ୍ଜୟ କରନ୍ତୁ। ଭିଡ଼ିଓଟି ବହୁତ ଛୋଟ ଅଛି, ତ ତିନି ଚାରି ମିନିଟର ଭିଡ଼ିଓଟି। ଭିଡ଼ିଓ କରିବାର ଉଦ୍ଦେଶ୍ୟ କି ଆଜି ତ ବର୍ଷା ପାଗରେ ଟିକେ ଯାଇଥିଲୁ ମୋମୋ ଖାଇବାକୁ, ତ ସେଥିପାଇଁ ଆମେ ଭିଡ଼ିଓଟି କଲୁ। କହିଲି ନାଇଁ ଛୋଟ ମିନି ବ୍ଲଗ୍ଟେ କରିଦେବା, ଆଉ କାଇଁ ଆସିଥିଲେ ତ ଖାଇବାକୁ ଭିଡ଼ିଓ କମେ କରିବାନି, ତ ସେଥିପାଇଁ ଭିଡ଼ିଓଟି କଲି। ଆଉ ଦେଖନ୍ତୁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମେ ଖାଇକି କହିବୁ କେମିତି କ'ଣ ଟେଷ୍ଟ ଥିଲା। ଆଗୁଆ ତ କହିଦେଲି ଟେଷ୍ଟ ଥିଲା, କାରଣ ମୁଁ ପଛରେ ଭିଡ଼ିଓଟା ପକାଉଛି, ମାନେ ଭଏସ୍ଟା ପଛରେ ପକାଉଛି ବୋଲି ଆଗୁଆ କହିଦେଇଛି। ଇଏ ହେଉଛନ୍ତି ଆମର ସୁମନ ବ୍ରୋ, ତାଙ୍କ ପାଖରେ ଅଛନ୍ତି ଆମର ଅମନ ଆଶିଷ, ତାଙ୍କ ପାଖରେ ଅଛନ୍ତି ରାଜାଜୀ, ତାଙ୍କ ପାଖରେ ଅଛନ୍ତି ବାଣୁ, ଯିଏକି ସୁବ୍ରଜିତ ବାଣୁ ନାଁରେ ପରିଚିତ। ଇଏ ହେଉଛନ୍ତି ସୁମନ ଡାକୁଆ, ତାଙ୍କର ଦେଖୁଛନ୍ତି ମୋମୋ କେମିତି ତିଆରି ହେଉଛି, ନେକ୍ସଟ ଟାଇମ୍ ସେ ମୋମୋ ଦେବେ ତ ଦେଖୁଛନ୍ତି ମୋମୋ କେମିତି ତିଆରି ହେଉଛି। ଦେଖନ୍ତୁ କ'ଣ ବାଣୁ ଆଉଥରେ କ'ଣ କହୁଥିଲୁ, ଆରେ ଏଇନି କ'ଣ ଲୁଚୁଛୁ, ଆରେ ଝିଅ ପିଲା ଭଳିଆ କହୁଛୁ, ଗାଇ ତୁ କହିଦେ ଏଇଟା ଡାଇଲଗ୍ଟା ଦେଖି କିଏ କାହିଁ କୁହାଗଲା ଯେ ମୋମୋର ମେନୁଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଷ୍ଟିମ୍ ମୋମୋସ୍ଟା ହେଉଛି ଛଅ ପିସ୍ ରହୁଛି ତିରିଶ ଟଙ୍କା, ଫ୍ରାଏଡ଼୍ ମୋମୋଟା ରହୁଛି ଆମର ସାତ ପିସ୍ ଚାଳିଶ ଟଙ୍କା, କେଏଫ୍ସି ମୋମୋସ୍ଟା ରହୁଛି ସାତ ପିସ୍ ପଚାଶ ଟଙ୍କା, ଆଉ ତନ୍ଦୁରୀ ମୋମୋସ୍ଟା ରହୁଛି ସାତ ପିସ୍ ପଚାଶ ଟଙ୍କା। ଦେଖନ୍ତୁ ଲୋକେସନ୍ଟା ଆପଣଙ୍କୁ କହୁଥିଲି ଯେଉଁ ଦେଖେଇ ଦେବି ବୋଲି, ଏଇଠି ଦେଖନ୍ତୁ ତିନା ଛକରୁ ଟିକେ ଆଗକୁ ଆସିଲେ ଏଇଠି ଯେଉଁ ଆମ ଲେଖା ହେଇଛି କ'ଣ ଆମ ପାଇଁ ବଡ଼ ଆମ ନୟାଗଡ଼, ଟିକେ ଆଗକୁ ଆସିବେ ଦି ଦିନ ପରେ ମିଳିଲା। ଗତ ନାମରେ ଆଜି ତନ୍ଦୁରୀ ମୋମୋ ପହଞ୍ଚିଗଲେ, ଆଉ ଟେଷ୍ଟ କଲ କେମିତି ଲାଗୁଛି ଦେଖି, ଓହୋ ରେଡ଼ି ହଁ। ମୋର ଆସିଗଲା ମୋମୋ ଦେଖାଯାଇ ଗାଈର ଶସ୍ୟ ହବା ଉପରେ ହବ ସୁମ ନାଇଁ ଏପର୍ଯ୍ୟନ୍ତ ମିଳିନି, ସେ ଆହୁରି ଷ୍ଟ୍ରଗଲ କରୁଛନ୍ତି। ହଉ ଖାଇକି ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୁଣି। ସୁମ ନାଇଁ ଟେଷ୍ଟ କେମିତି ଅଛି, ଫାର୍ଷ୍ଟ ଟାଇମ୍ ଖାଇଲ, ଶୁଭୁନି କ'ଣ କହୁଛ, ଠିକ ଅଛି।